ଲୋଇସିଙ୍ଗା ଥାନା ଅନ୍ତର୍ଗତ ରାମପୁରଠାରେ ଏକ ଅଜଣା ଗାଡ଼ି ଏକ ମିନି ଟ୍ରକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣେ ମୃତ ଓ ଦୁଇ ଜଣ ଆହତ ହୋଇଛନ୍ତି। ଗତକାଲି ରାତି 10ଟା ସମୟରେ ଏକ ମିନି ଟ୍ରକ୍ ବଲାଙ୍ଗୀରରୁ ବରଗଡ଼ ଅଭିମୁଖେ ଟମାଟୋ ଆଣିବା ପାଇଁ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ଅଜଣା ଗାଡ଼ି ଦ୍ରୁତଗତିରେ ଆସି ମିନି ଟ୍ରକ୍କୁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ଡ୍ରାଇଭର ମୁନାଦିମ୍ଙ୍କ ମୃତ୍ୟୁ ହୋଇଥିଲା ଏବଂ ଗାଡ଼ିରେ ଥିବା ବଲାଙ୍ଗୀରର ଚିମିନିଭାଟିପଡ଼ାର ନାରାୟଣ ସାହୁ ଓ ବଲାଙ୍ଗୀର ରାମେଶ୍ୱର ନଗରର ନିରୋଜ କୁମାର ସ୍ୱାଇଁ ଆହତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇ ମୃତ ଓ ଆହତ ବ୍ୟକ୍ତିମାନଙ୍କୁ ଲୋଇସିଙ୍ଗା ଡାକ୍ତରଖାନାକୁ ଆଣିଥିଲେ। ପରେ ଲୋଇସିଙ୍ଗା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଇଥିଲେ। ବଲାଙ୍ଗୀର ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।